କାଇଁ ଏଠି ଛିଡ଼ା ହେଇଛି? ଏ କାମଟା କରିବା ପାଇଁ ମୁଁ ଦୁଇଟା ଲୋକ ଖୋଜୁଛି, ଲୋକ ମିଳୁନାହାନ୍ତି। କ'ଣ କରିବି, ଦେଖୁଛି ଦେଖିବା ଯଦି କିଏ ମିଳିବ କାମଟା କରିକି ଯିବି ବୋଲି ଭାବୁଛି। ଏ 2 ଜଣ ଆସୁଛନ୍ତି, ତାଙ୍କୁ ପଚାର। ଆରେ ଘରେ କାମ ଫାମରେ ଯାଉଛ ନା କ'ଣ ଫାଙ୍କା ଅଛ? ଫାଙ୍କା ଅଛି ତାହେଲେ ମୋର କାମଟା ଆଜି କରିଦେଉନ। ଆଜି କାମ ଫାମ କିଛି ନାହିଁ, ଯାଉଛି ଯାଉଛି ଆଉ କହୁଛ କି କରିଦେବା କାମ ତାହେଲେ କରିବ ତ? ସେ ଟିକେ ମାଟି ଫାଟି ଟିକେ ଖାଲି ସେ ଘରେ ପକା ହବ। ଯାହା ତମ ପଇସା ଦିଆହେଇଛି ଚାଲ। ଏ ଫାଉଡ଼ା ଆଉ ସେ ଦୋଳା ଅଛି, ପଥର ଆଉ ମାଟି ସେ ଭିତରେ ପକେଇବ ଆଉ ହେଲା ହେଲା। ହଲେ ଟିକେ ବସିଲେ ଟିକେ ରେଷ୍ଟ କରିବା ଆଉ ଟିକେ ହଉ ରେଷ୍ଟ ହେଇଗଲା, ଚାଲ ଯିବା ପଇସାଟା ନେଇକି ପଳେଇବା ତାଙ୍କଠୁ ହେଲା। ଆଉ ଗଲେ ସେଆଡେ ହଉ ଭାଇ, କାମ ସରିଗଲା, ପଇସା ଦିଅ, ଆମେ ଘରକୁ ଯିବୁ ଏବେ। ହଁ ହଉ ଠିକ ଅଛି। ହଉ ଚାଲ ଆମେ ଯାଉଛୁ ଘରେ। ଆରେ ଚାଲେ, ଦେହରେ ତ ମଜାରା ହେଇଗଲେଣି କାମ କରିକି, ଆଉ ଚାଲ ଟିକେ ମାରିଦବା। ସେ ମରାମରି କଥା କହନି, ମଦ ଫଦ ପିଇବା କଥା। ଆରେ ଦେହରୁ ପୁରା ମଜାରା କଟିଯିବ, ସେମିତି କଣ ହଉଛୁ? ସତରେ ଆଜି ପିଇଛି, ଆଜି ଦିନଟା ମୁଁ ପଇସା ଦେବି। ତୁ ମୁଁ ଦେବି, ତୁ ଆସୁନୁ ତ, ଆସେ। ଆରେ ତୁ ପିଇବୁ, ଆସେ, ମୁଁ ଦେବି ଆସୁନ, ଆସେ କିଛି କହୁଛି। ଚାଲେ, ଆଜି ଦିନଟା ମଜାରା ଛାଡିଯିବ, ଭଲ ହବ, ଆସେ। ତୋର 80 ଟଙ୍କା ହେଲା। କଣ ଖୋଲୁନି? ଖୋଲିଲା ବହୁତ କଷ୍ଟରେ। ଆଉ ଦେଖିଲୁ, ଗ୍ଲାସ ଦେଖା, ଆଉ ସେଇଟା ଦେଖା। ମୋର ଏତିକି ଚଳିବ ହେଲା। ଦେହ ଖରାପ ହେଇଯାଇଛି, ମେଡିକାଲ ଯାଇଥିଲୁ, ପଇସା ନେଇକି ଆଉ ସାରା ମଦ ପିଇଲୁ, ତତେ କଣ କୁହା ହବ? ତୁ ଏତେ ଜାଣିଆ ଶୁଣିଆ ଲୋକ ମଦ ପିଇଲୁ, ଆଉ କାହାକୁ କଣ କୁହାଯିବ? ଆରେ କଣ ଜୋର ଦେହ କହୁଛୁ?
ଏ ତୁ ମୋରି ଆଖି ଆଗରେ ମରିଗଲା। କଣ କୁହାବେ ସମାଜର ଲୋକମାନଙ୍କୁ? ମାନେ ଜାଣୁ ଜାଣୁ ନିଜେ ନିଜର ପରିବାରକୁ ବର୍ବାଦ କରିଦଉଛନ୍ତି। ମଦ ପିଇ ପିଇ ଜୀବନଟା ଆଜି ଚାଲିଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, এই ভিডিওটি যদি আমার আপনার মনে পাইଥାଏ, এটি মদକୁ মଣିଷ ପିଏନି, ମଣିଷକୁ ମଦ ପିଇଛି। ନିଶା କାହାକୁ ମଣିଷ ଭଳି ରହିବାକୁ ଦିଏ ନାହିଁ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଗୋଟେ ସୁନାର ଭାରତ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସମସ୍ତେ ୟାରି ଭଳି ଦିନେ ନା ଦିନେ ମଦ ପିଇ ନିଶା ଖାଇ ଏମିତି ପ୍ରାଣ ହରାଇବେ ଏବଂ ନିଜର ପରିବାରକୁ ବର୍ବାଦ କରିଦେବେ।